ଆମେ ଯାଉଛୁ ଖାଇବୁ ନା କ'ଣ ସନ୍ଧ୍ୟା। ଆସନ୍ତୁ ସାଙ୍ଗମାନେ ଦେଖନ୍ତୁ ଆମର ଏଇଠି ଚକୁଳି ପିଠା ମାଣବସା ହେଇଥିଲା ଆଜି। ମାଣବସାରେ ଏଇ ଯେଉଁ ଶାଗ ମଣ୍ଡା ଚକୁଳି ଚିତଉ ଆଉ ଏଇଠି ସବୁ ଅଛି ଆ ଭିତରେ ଛୁଞ୍ଚି ପତ୍ର ଆଉ ଗୁଡ଼ା କି ଏଇଗୁଡ଼ା କ'ଣ ଏଣ୍ଡୁରି ପିଠା ଏଇଟା ସେ ଗୋଟେ ମାଣ୍ଡୁ ପିଠା ଗୋଟା ହେଇଛି ପୁରଦିଆ ମାଣ୍ଡୁ। ଏଇଟା ଗୋଟା କ'ଣ କି ପିଠା କେଜାଣି ଏଇଟା ହେଉଛି ବୁଢ଼ା ଚକୁଳି ବିରିରେ ହେଇଛି। ଶାଗ ଡାଲମା ସେଠି ଥୁଆ ହେଇଛି ଏଠି ବି ଥୁଆ ହେଇଛି ଏଠି କ୍ଷୀରି ଥୁଆ ହେଇଛି ହେଇଛି ଏଇଠି ମନୁ ଆମର ଖାଉଛି। ହଁ ଦେଖି ନିଅନ୍ତୁ ଏଠି ବାପା ଆମର ଏଠି ବସିଲେ ଏଠି ଝୁଅ ଏଠି ବୋଉ ଆଉ ଏଠି ମୁଁ ବଇଛି ଦେଖନ୍ତୁ। ଏଠି ବେବି ଆଜ ମାଣ ବସେଇଥିଲେ ଚାଲିଛି ଆଉ ଦେଖନ୍ତୁ ବହୁତ ଭଲ ବି ଟେଷ୍ଟ ବି ହେଇଛି।